ମହାଭାରତ ସହିତ ଜଡ଼ିତ ଏହି ଅଲୌକିକ ପାହାଡ଼। ଦିନେ ପଞ୍ଚୁ ପାଣ୍ଡବଙ୍କୁ ନିଜ ପିଠିରେ ଆଶ୍ରା ଦେଇଥିଲା ଏହି ବିଶାଳ ଗିରି, ଯାହାର ପ୍ରମାଣ ଦିଏ 1500 ଫୁଟ ଉଚ୍ଚରେ ରହିଥିବା ମହାବଳୀ ଭୀମଙ୍କ ଏହି ପାଦ ଚିହ୍ନ। ଫଳରେ ଏହା ଭୀମରା ପାହାଡ଼ ନାମରେ ନାମିତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଖମାରସାହି ପଞ୍ଚାୟତ ବାଘୁଆ ବେରେଣୀ ଗ୍ରାମ ନିକଟରେ ରହିଛି ଏହି ପାହାଡ଼। ପ୍ରତିଦିନ ଚଢ଼ିବାକୁ ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ମହାଭାରତର ପଞ୍ଚୁପାଣ୍ଡବ ଯେତେବେଳେ ଅଜ୍ଞାତବାସରେ ଥିଲେ, ଏ ଭୀମରା ପାହାଡ଼ ଉପରେ କିଛି ଦିନ ଅବସ୍ଥାପିତ କରିଥିଲେ। ଅଜ୍ଞାତବାସରୁ ଏଠୁ ଯାଇ ସେ ଗଣିଆ ନିକଟରେ ଥିବା ମଣିଭଦ୍ରା ପାହାଡ଼ର ଗୋସ୍ୱୀ ଦୈତ୍ୟକୁ ବଧ କରିଥିଲେ। ତାର ପ୍ରମାଣ ସ୍ୱରୂପ ମଣିଭଦ୍ରା ପାହାଡ଼ର ଅଛି ଆଣ୍ଠୁ ଚିହ୍ନ ଏବଂ ଆମର ଭୀମରା ପାହାଡ଼ର ଅଛି ପାଦ ଚିହ୍ନ। ତା ପାଦ ଚିହ୍ନକୁ ଦର୍ଶନ କରିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। 1500 ଫୁଟ ଉଚ୍ଚର ପଥରର ପାହାଡ଼କୁ ଅତିକ୍ରମ କରି ସେମାନେ ଯାଆନ୍ତି ଏବଂ ଚଳିତ ବର୍ଷ ଆଉ ଗୋଟେ ମନ୍ଦିର ଭୀମରା ପାହାଡ଼ ଉପରେ ପ୍ରତିଷ୍ଠିତ ହେଇଛି, ଯେଉଁଥିକି ଶ୍ରୀକୃଷ୍ଣଙ୍କର ଗିରି ଗୋବର୍ଦ୍ଧନ ଧାରଣ କରିଥିବାର ଛବି ମଧ୍ୟ ସେଠି ପରିଲକ୍ଷିତ ହୁଏ। ତାରି ଉପରେ ଏକ ଜାଗା ଅଛି, ଖାଲି ଜାଗା, ଯେଉଁ ଜାଗା ଉପରେ କୁଦା ମାରିଲେ କଂସା ଯେମିତି ଝଣଝଣ ହୁଏ, ସେଭଳି ଝଣଝଣର ଶବ୍ଦ ହୁଏ। ବହୁ ଶ୍ରଦ୍ଧାଳୁ ଆସନ୍ତି। କିନ୍ତୁ ଆମେ ଜାଣିବା ଭିତରେ ଏଠି 2011 ମନ୍ଦିରରୁ 11 ମସିହାରୁ ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଛି, ସେ ରାଧାକୃଷ୍ଣ ମନ୍ଦିରଙ୍କର 5 ଦିନ ବ୍ୟାପୀ ପଞ୍ଚୁକ 5 ଦିନରେ କାର୍ତ୍ତିକ ମାସରେ ଯଜ୍ଞ ଅନୁଷ୍ଠିତ ହୁଏ। ଗତକାଲି ତାର ପୂର୍ଣ୍ଣାହୁତି ହେଇଛି। ଆଜି ଆମେ ଏ ମହୋତ୍ସବକୁ ମହାଆଡ଼ମ୍ବରରେ ପାଳନ କରୁଛୁ। ମହାଭାରତରେ ପଞ୍ଚୁ ପାଣ୍ଡବ ଏହି ଗୋଲାକାର ପଥର ଉପରେ ଅଜ୍ଞାତ ବାସ କରୁଥିଲେ। ଏଠାରେ ଭୀମଙ୍କ ପାଦଚିହ୍ନ ସହିତ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ବି ରହିଛି, ଯାହାକୁ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ପାହାଡ଼ ଚଢ଼ିବାକୁ ପାହାଚ ନଥିଲେ ମଧ୍ୟ ସମାନ ପଥର ଉପରେ ଚଢ଼ି ଶ୍ରଦ୍ଧାଳୁ ଭୀମଙ୍କ ପାଦ ଦର୍ଶନ କରିଥାନ୍ତି। ଆମର ଏଇ 4 ଦିନ ଯେଉଁ ଯାତ୍ରା ହେଉଛି, ପ୍ରାୟ ପୂର୍ଣ୍ଣମୀ ଦିନ ହଜାର ହଜାର ଲୋକ ଆସୁଛନ୍ତି। ସେମାନଙ୍କର ଦାୟିତ୍ୱ ପୋଲିସ ଭାଇମାନେ ନେଉଛନ୍ତି ଏବଂ ଆମର କିଛି ସ୍ୱେଚ୍ଛାସେବୀ, ଆମର ସଂଗଠନ, କ୍ଲବ ପିଲାମାନେ ସେମାନଙ୍କ ଦାୟିତ୍ୱ ନେଉଛନ୍ତି। ସେମିତି କିଛି କୌଣସି ଅଘଟଣ ଏପର୍ଯ୍ୟନ୍ତ ଘଟିନାହିଁ। ସମସ୍ତେ ଆରାମରେ ଭୀମରା ପାହାଡ଼ ଉପରକୁ, ପାଦ ଦେଶକୁ ଯାଇ ସେମାନେ ପୁଣି ତଳକୁ ଓହ୍ଲାଉଛନ୍ତି। ସେମିତି କୌଣସି ଆମର ଅଭାବ ଅସୁବିଧା ହୁଏନି। ପ୍ରାୟ ବହୁ ପୁରୁଣା କାଳରୁ ଏଇ ପରମ୍ପରା ଚାଲିଛି। କିନ୍ତୁ ଆମର 2011 ମସିହାରୁ ଏ ମନ୍ଦିର ପ୍ରତିଷ୍ଠା ଏବଂ ଏଇ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଆମେ କରୁଛୁ। ଏହାଛଡ଼ା ପାହାଡ଼ର ପାଦ ଦେଶରେ ରାଧାକୃଷ୍ଣ ମନ୍ଦିର ମଧ୍ୟ ରହିଥିବା ବେଳେ ଭୀମରା ପାହାଡ଼ ନିକଟରେ କାର୍ତ୍ତିକ ପୂର୍ଣ୍ଣିମାକୁ ବହୁ ଜାକଜକମରେ ଆଡମ୍ବର ସହିତ ପାଳନ କରାଯାଏ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ପାହାଡ଼ ଚଢ଼ିଲା ବେଳେ କୌଣସି ଅଘଟଣ ନ ଘଟିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥାଏ। ମୋ ନାଁ ଭଗବାନ ଦାସ। ମୁଁ ପୂଜା କରୁଛି। କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଅନେକ ଭଲ ଅଛି ଆଉ ଅନେକ ଲୋକ, ଅନେକ ଲୋକ, ଲୋକର ସୀମା କରି ହେଉନି। ବ୍ୟୁରୋ ରିପୋର୍ଟ, ଉତ୍ସର୍ଗ ନ୍ୟୁଜ୍।